2 ଦିନ ପୂର୍ବରୁ କେରଳ ଛୁଇଁଲା ମୌସୁମୀ। ସତ ହେଲା ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା ଯେ ଜୁନ୍ 1 ତାରିଖ ସୁଦ୍ଧା ମୌସୁମୀ କେରଳ ଛୁଇଁବ। ତେବେ ଏହାର 2 ଦିନ ପୂର୍ବରୁ ମୌସୁମୀ କେରଳରେ ପହଞ୍ଚିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଏମେଟ୍ ପକ୍ଷରୁ କୁହାଯାଇଛି। କିନ୍ତୁ ଏନେଇ ଭାରତୀୟ ପାଣିପାଗ ବିଭାଗରୁ କୌଣସି ସୂଚନା ଦିଆଯାଇନାହିଁ। ମୌସୁମୀ ବାୟୁ କେରଳ ଛୁଇଁବାର 14 ଦିନ ମଧ୍ୟରେ ଓଡ଼ିଶା ଛୁଇଁପାରେ। ଯଦି ପାଗ ଅନୁକୂଳ ରୁହେ, ତେବେ ଏହା ଆହୁରି ଶୀଘ୍ର ଓଡ଼ିଶାରେ ପ୍ରବେଶ କରିବାର ସମ୍ଭାବନା ରହିଛି। ଏବେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଥିବାରୁ ଓଡ଼ିଶା ଆଡ଼କୁ ମୌସୁମୀ ଆସିବାରେ ବେଶ୍ ସହାୟକ ହେବ ବୋଲି ପାଣିପାଗ ବିଭାଗରୁ କୁହାଯାଇଛି। ଚଳିତ ବର୍ଷ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବ ସ୍ୱାଭାବିକ ରହିବ ଏବଂ 100% ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସମ୍ପ୍ରତି ରାଜ୍ୟରେ ଗତ 2-3 ଦିନ ହେଲା କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଯଦି ବର୍ଷା 3 ଦିନରୁ ଅଧିକ ସମୟ ଲାଗି ରୁହେ, ତେବେ ଏହା ପ୍ରାକ୍ ମୌସୁମୀ ବୋଲି କୁହାଯିବ। ଏବେ ଦେଶର ବିଭିନ୍ନ ଅଞ୍ଚଳରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ ଦିଲ୍ଲୀ, ରାଜସ୍ଥାନ ଆଦି ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ଲୋକେ ଟିକିଏ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ଗତ କିଛି ଦିନ ତଳେ ରାଜସ୍ଥାନର ତାପମାତ୍ରା 50 ଡିଗ୍ରୀ ଛୁଇଁଥିଲା। Bureau report, Free To Speak dot in.